ଜେଲ୍ର ଟାଙ୍ଗରା ଭୂଇଁଆ ଯେ ଶସ୍ୟ ଶ୍ୟାମଳା କଏଦୀଙ୍କ ହାତରେ ପାଇଛି ନୂଆ ରୂପ, ଫଳିଛି ଫଳିକି ଭଳି ପନିପରିବା। ଏହି ଦୃଶ୍ୟ ହେଉଛି ନୟାଗଡ଼ ଉପକାରାଗାରର ଦୃଶ୍ୟ। ଏଠାରେ ସଜା କାଟୁଥିବା କଏଦୀ ସକାଳୁ ଉଠିବା ପରେ ହାତରେ କୃଷି ସରଞ୍ଜାମ ଧରି ବଗିଚା କାମ କରିବାକୁ ବାହାରି ପଡ଼ନ୍ତି, ଆଉ ଟାଙ୍ଗରା ଭୂଇଁକୁ ହାଣି ଆଜି ଫଳାଇଛନ୍ତି ସୁନାର ଫସଲ। ଯାହା ବି ପନିପରିବା ଚାଷବାସ ଆମର ହେଉଛି ବିଲବାଡ଼ିରେ, ସେ ଟମାଟୋ, ମୂଳା, ଭେଣ୍ଡି, ବାଇଗଣ, ଜହ୍ନି, ପୋଟଳ, ଯାହା କହିବେ ଇତ୍ୟାଦି ଫସଲ, ରବି ଫସଲ ଉପରେ ସେ ଉପରେ ଆମେ କାମଦାମ କରୁଛୁ। ଯେଉଁ ଆମକୁ 40 ଟଙ୍କା ଦେଉଛନ୍ତି ସରକାର, ସେଇ 40 ଟଙ୍କା ଆମେ କିଛି କେସ୍ ବାସରେ ମିଶି ଲଗାଉଛୁ। ସେ ପଇସାରେ ଆମକୁ ବହୁତ ଖୁସି ଲାଗୁଛି, ସେ ପଇସାକୁ ନେଇକି ଆମେ କିଛି ଉପକୃତ ମିଶି ହେଉଛୁ। ଜେଲ୍ରେ କଏଦୀମାନଙ୍କ ମାନସିକ ସନ୍ତୁଳନ ପାଇଁ କଏଦୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଇଥାଏ, ଆଉ ଏଥିପାଇଁ ସେମାନଙ୍କୁ ଦିନକୁ 40 ଟଙ୍କା ମିଳିଥାଏ। ସେହିପରି କିଛି କଏଦୀ ଜେଲ୍ର ଟାଙ୍ଗରା ଭୂଇଁରେ ପନିପରିବା ଫଳାଇଛନ୍ତି। ଏହି ପନିପରିବାକୁ ଅନ୍ତେବାସୀଙ୍କ ରୋଷେଇ ପାଇଁ ବ୍ୟବହାର କରାଯାଇଥାଏ। ବଗିଚାରେ ଆମର ତ ଅଛି ଲକପର, ସକାଳୁ ଅନ୍ଲକପ୍ ହେଲା ପରେ, ନମ୍ବର ଖୋଲା ହେଲା ପରେ ବା ଆଶାମାନେ ଖୋଲାଖୋଲି ହେଲା ପରେ ତାଙ୍କୁ ଅଧଘଣ୍ଟା ରୁଟିନ୍ ଟାଇମ୍ ଦିଆଯାଏ ସେମାନେ ତାଙ୍କର ନିତ୍ୟ କାମ କରିବା ପାଇଁ। ତାପରେ ସେମାନେ ବଗିଚାରେ ପଶିଲେ, ଆଜି ବଗିଚା ଯଦି ଶସ୍ୟ ଶ୍ୟାମଳା ହେଇଛି ରହିଛି, ବିଭିନ୍ନ ପ୍ରକାର ପନିପରିବା ପ୍ରତ୍ୟେକ ସିଜିନ୍ ଅନୁଯାୟୀ ଋତୁକାଳୀନ ପନିପରିବା ଯଦି ଜେଲ୍ରେ ପ୍ରଡ଼କ୍ସନ୍ ହେଉଛି, କେବଳ ସେଇ ଦୁଇ ଜଣଙ୍କର ଉଦ୍ୟମ ଏବଂ ଚେଷ୍ଟା ଏବଂ କାମ କରିବାର ଇଚ୍ଛା ଶକ୍ତି ପାଇଁ ଆଜି ଏସବୁ ସମ୍ଭବ ହୋଇଛି। ଦିନେ ଏହି ହାତରେ ଅସ୍ତ୍ରଶସ୍ତ୍ର ଧରି ରକ୍ତର ହୋଲି ଖେଳୁଥିଲେ ଏମାନେ, କିନ୍ତୁ ଆଜି ଏମାନେ ସଫଳ ଚାଷୀ। ଦିନରାତି ପରିଶ୍ରମ କରି ଆଜି ଅନ୍ୟ କଏଦୀମାନଙ୍କ ପାଇଁ ପାଲଟି ଯାଇଛନ୍ତି ପ୍ରେରଣା। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।